କ'ଣ ପାଇଁ ଓଡ଼ିଶାରେ ହଠାତ୍ ଆଳୁ ଦର ହୁ ହୁ କରି ବଢ଼ିଲା? ଯେଉଁଠି ଓଡ଼ିଶାବାସୀ କିଲୋ ପ୍ରତି 25ରୁ 30 ଟଙ୍କାରେ ଆଳୁ କିଣୁଥିଲେ, ଆଜି ହଠାତ୍ କ'ଣ ପାଇଁ 60 ଟଙ୍କା ହୋଇଗଲା ଆଳୁର ଦର? ଏମିତି କ'ଣ ଅସୁବିଧା ହୋଇଗଲା, ଯାହା ଫଳରେ ଓଡ଼ିଶାରେ ଆଳୁ କିଲୋ ପ୍ରତି 60 ଟଙ୍କା ହୋଇଗଲା? ଏହାର କାରଣ କ'ଣ? ଏହାର କାରଣ ଜାଣିବାକୁ ହେଲେ ଆମକୁ ପଶ୍ଚିମ ବେଙ୍ଗଲର ତଥ୍ୟ ବୁଝିବାକୁ ପଡ଼ିବ, କାରଣ ଆମ ଓଡ଼ିଶାକୁ ପଶ୍ଚିମ ବେଙ୍ଗଲରୁ ଆଳୁ ଆସୁଥିଲା। ତେବେ କ'ଣ ପାଇଁ ଓଡ଼ିଶାକୁ ହଠାତ୍ ପଶ୍ଚିମ ବେଙ୍ଗଲର ଆଳୁ ଆସିବା ପାଇଁ ବନ୍ଦ ହୋଇଗଲା, ଯାହା ଫଳରେ ଓଡ଼ିଶାରେ ଆଳୁର ଦର ବୃଦ୍ଧି ପାଇଲା? ଦର୍ଶକ ବନ୍ଧୁ, କଥାଟି ହେଉଛି ପଶ୍ଚିମ ବେଙ୍ଗଲର ରାଜ୍ୟ ପୁଲିସ ଏବଂ ସ୍ଥାନୀୟ ପ୍ରଶାସନ ଦ୍ୱାରା ନିର୍ଯାତନା ବିରୋଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦର ଆହ୍ୱାନ ଦେଇଥିଲେ। ଫଳରେ ପଶ୍ଚିମ ବେଙ୍ଗଲର ଆଳୁ ବ୍ୟବସାୟୀମାନେ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ କରିବା ପାଇଁ ବାଧା ସୃଷ୍ଟି ହୋଇଥିଲା। ଏହାଦ୍ୱାରା ଆଳୁର ଅଭାବ ଦେଖାଦେଇଛି ଏବଂ ଏହା ଫଳରେ ରାଜ୍ୟରେ ଆଳୁର ମୂଲ୍ୟ ବୃଦ୍ଧି ପାଇଛି। ଏବଂ ଓଡ଼ିଶାରେ ଶାସକ ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ପଶ୍ଚିମ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖି ଯୋଗାଣକୁ ସରଳ କରିବାକୁ ଅନୁରୋଧ କରିଛନ୍ତି। ଅଧିକ ଖବର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।